ଝିଅ ପାଇଁ ରାତି ଦିନ ଖାଲି ଟେଙ୍ଗେ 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 ଆରେ ସେଇଥିପାଇଁ ତ ଲୋକେ କହନ୍ତି ଖୋଜିଲା ମରଣ ଖୋଜିଲା ଦେଇ ତୋ ସହିତ ମୋର ଆଉ ଥରେ ଦେଖା ହବ ଏକ ସମୟରେ ଭାବିନଥିଲି। ଆମେ ଆଜି ଘର ଦ୍ୱାର ଛାଡ଼ି ବାସରେ ହେଇଯାଇଛୁ। ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ ଜାଗା ଟିକେ ନାହିଁ। ଆମ ବାପ ଝିଅ କୋଉଠି ରହିବୁ କଣ କରିବୁ ନିଜେ ବି ଜାଣିନୁ। ଗୋଟେ ଡିମାଣ୍ଡ ଫୁଲ ସୁନ୍ଦର ଝିଅ ତଳେ ବସେ ଭିକ ମାଗିବୁ ଏକ ସମୁଦ୍ରରେ ସହି ପାରିବୁ। এই সিম্পল কথাটাକୁ ବୁଝେଇ ପାରିଲେ। ହ୍ୟାଲୋ ହ୍ୟାଲୋ ଆଜି ଆମେ ବାହା ହେଇଯିବା। ଏସବୁ କଥା କହିଲେ ତମକୁ ଖରାପ ଲାଗୁନି? ଖରାପ କାହିଁକି ଲାଗିବ? ଭଲ ଜିନିଷ କରିବାରେ କାହିଁକି ଖରାପ ଲାଗିବ? ତୁ ତ ଭଲ ଜିନିଷକୁ ଫେର ବୋଲି ଭାବୁଛୁ। ମୋ କଥା ମାନ ତୋ ଭାଗ୍ୟ ବଦଳି ଯିବ ଯେ କଣ ଦେବାକୁ ଚାହୁଁଛ? ତୁ ବାହା ହେଲେ ରାଣୀ କରିନେବେ ଆଉ ବାଜି ରହିଲେ ତୋ ଇଜ୍ଜତ ନେଇ কিন্তু দরকার হলে সংগ্রহ করে দুর্গা ହେଇଯାଏ। ମୋତେ ଛୁଇଁବାକୁ ଚେଷ୍ଟା ଆମେ କରୁଛି ଛୁଇଁବା ତ ଶେଷ କରିଦେବି।
ଜିତିଲା ଯାଏ ତା ଝିଅକୁ ଛୁଇଁବାକୁ ଦବନି। ଏ ଶଳାକୁ କଣ ଗୋଟେ କରିଦେଲା ହେଉଥିଲା। ତାମାନେ ମରିବା ଦରକାର। ଏ ବୁଢ଼ା ତୁ ସବୁ ରାସ୍ତାରେ କଣ୍ଟା ହେଇଗଲେ ମରିବେ ମରିବେ। ରାକ୍ଷସ ମୋ ବାପା ତୋର କି ଦୋଷ କରିଥିଲା କାହିଁକି ତାକୁ ମାରିଦେଲୁ? ଏଇ ଦେଖ ମୋ ବାପା ଆଜି ମରିଗଲା। ଏତେ ବଡ଼ ଦୁନିଆରେ ମୁଁ ଆଜି ବେସାରା ବେସାରା। ତୁ କଥା ମାନିଥିଲେ ମରିଥାନ୍ତା। ମୋ କଥା ମାନିଦେଲେ ମୁଁ ତାକୁ ଖଟ ପିଲା ମାରିଦେଲି। ଅପେକ୍ଷା ଆତ୍ମହତ୍ୟା କରିବାକୁ ଆରେ ନାଇଁ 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 ମୁଁ ତୋତେ ଯେତିକି ଭଲ ପାଉଛି ତୁ ମରିଗଲେ ମୁଁ ବି ମରିଯିବି ନା। କାନ୍ଦିବା ବନ୍ଦ କର। ଜାଣିବି ହାର ଜାଣିବି ଆଉ ଯିବାକୁ କିଛି ଜାଗା ବି ନାହିଁ। ପଡ ପାରିବିନି ତ ତାମାନେ ଆମେ କଣ ଖାଲି ଖାଲି ପଳେଇବା? ଦେଖୁଛୁ ପରା ସେ କେମିତି କାନ୍ଦୁଛନ୍ତି।